ଯୋଉ ଏସ୍ଏଚ୍ଜି ଭଉଣୀମାନେ ଏକାଠି ଅଛନ୍ତି, ମୋଦି ସାଙ୍ଗରେ ଆଶୀର୍ବାଦ କରିବ ନା ନାହିଁ? ଏ ଯୋଉ ଚାଉଳ ମିଳୁଛି କିଏ ପଠାଉଛି? ମୋଦି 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 ଗ୍ୟାରେଣ୍ଟି, ଘରଟା ତମକୁ ମିଳିନି, କାହାକୁ ମିଳିନି? ମିଳିଛି, କାହାକୁ ମିଳିଛି କହ? ମିଳିଛି, କେତେ ଟଙ୍କା ମିଳିଛି? ଲକ୍ଷେ କୋଡ଼ିଏ ନା ଦେଢ଼ ଲକ୍ଷ ମୋଦି ପଠେଇଛି, ଦେଢ଼ ଲକ୍ଷ ଟଙ୍କା ପାଇଖାନା ପାଇଁ ଅଲଗା ପଇସା ମିଳିନି, ମିଶେଇଲେ ଦେଢ଼ ଲକ୍ଷ ଟଙ୍କା ହଉଛି। ଏଲ୍ପିଜି ଚୁଲା ମିଳିଛି ନା ନାହିଁ? ଦରଖାସ୍ତ କର, ଏବେ କର, ଏବେ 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 ତୁମ ଗାଁର ଆମର ପାର୍ଟି ନେତା କିଏ ଅଛି? କିଏ ଅଛି ମୁଗି ଭାଇ? ତୁମେ ଏଇଠି ଆକୁଆସ ଆକୁଆସ ଏ ଆକୁଆସ ଏ ଆକୁଆସ ତୁମେ ଏଠି ଏସ୍ଏସ୍ଜି ଏ ଯୋଉ ଆମର ଯିଏ ଏଲ୍ପିଜି ଦୋକାନ ଥିବ ତା ପାଖରେ ଉଜ୍ଜଳା ଯୋଜନାରେ ଏ ଭଉଣୀମାନଙ୍କ ନାଁ ଲେଖା ଅଛି, ଯୋଉମାନଙ୍କୁ ମିଳିନି ତ ଦେବାର ବ୍ୟବସ୍ଥା କର, ନହେଲେ ଫେର କହ ପାର୍ଟି ଅଫିସରେ କହିଲେ ବ୍ୟବସ୍ଥା କରିବା। ଦେଖ ନରେନ୍ଦ୍ର ମୋଦି ଆଜି ଘରଙ୍କ ପିଛା ମା ମାନଙ୍କ ପିଛା ଲକ୍ଷପତି ଦିଦି ବନେଇବା, ଚାଉଳ ଦବା, ବ୍ୟାଙ୍କ ଖାତା ଖୋଲେଇବା, ଗ୍ୟାସ ଚୁଲା ଦବା, ଘର ଦବା, ଶୌଚାଳୟ ଦବା, ଘରେ ବିଜୁଳି ଲଗେଇବା, କରୋନା ବେଳେ ଟୀକା ଲଗେଇବା, ଟୀକା ଲଗେଇଲେ କେ ନେଇଯିବ ମନେ ଅଛି କି ନାହିଁ? ପଇସା ଦେଲ ନା ମାଗଣା ଲଗେଇଲ? କିଏ ଦେଲା? ତ ତୁମେ ସବୁ ମୋଦି ସରକାରକୁ ଆଶୀର୍ବାଦ କରିବ କି ନାହିଁ? ଏ କଥାଟା ଗାଁ ଗାଁରେ କହିବେ କି ନାହିଁ କହ? ନ କହିଲେ ତ ହବନି। ସାମ୍ନାବାଲା ବିଜୁ ଜନତା ଦଳ ବାଲା କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦେଲେ, ସେ କୋଉଟା ଦେଲେ? ବିଜୁ ସ୍ୱାସ୍ଥ୍ୟ କାର୍ଡଟା ଦେଇଛନ୍ତି, ତମ ଭିତରୁ କିଏ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ପଇସା ଚିକିତ୍ସା କରି ପଇସା ପାଇଛ କହ? କେତେ ପଇସା ପାଇଛ କହ? କେତେ ପଇସା ପାଇ ଚିକିତ୍ସା କରେ, ଅପରେସନ କରେ? ମୋଦି ତାପରେ କହୁଛନ୍ତି ଗୋଟେ ଆୟୁଷ୍ମାନ ଭାରତ କାର୍ଡ ବନେଇଦେବି, ରାଜ୍ୟ ଦଉ କେନ୍ଦ୍ର ଦେଲେ ମନେ ଅଛି କି? ତମେ ଯଦି ଆଉ 5 ଲକ୍ଷ ଟଙ୍କାର ସୁବିଧା ପାଆନ୍ତୁ, କିଛି ଅସୁବିଧା ଅଛି କି? ବେଶୀ ସୁବିଧା ତମକୁ ଦରକାର ନା କମ ସୁବିଧା ଦରକାର? ବେଶୀ ସୁବିଧା ଦେବାର ଗ୍ୟାରେଣ୍ଟି କିଏ ଦେଉଛି? ଏଇ କଥାଟା ଗାଁରେ କହିବାକୁ ପଡିବ, ମୁଁ ଯେମିତି ବୁଝେଇଲି ସେମିତି କହିବ, ଋଣ କଥାଟା କହିବ, ଋଣ ମୂଳ ଟଙ୍କା କାହାର? ନା ନା 70-30 ନାହିଁ, 7-8 ତମ ପଇସା ଠିକ କରିବା ନାହିଁ। 70% ମୋଦି ସୁଧ ଛାଡ କରୁଛି, 3% 30% ରାଜ୍ୟ କରୁଛି, ନା କିଏ ନେଉଛି? ଠିକ କଥାଟା କହିବେ ନା ନାହିଁ? ପାଇଖାନା କିଏ ଦେଲା? ଏଲ୍ପିଜି କିଏ ଦେଲା? ଚାଉଳ କିଏ ଦେଲା? ଟୀକା କିଏ ଦେଲା? ଆୟୁଷ୍ମାନ କିଏ ଦେବ ବୋଲି କହିଛି? ତ ମୋଦି ଗ୍ୟାରେଣ୍ଟିଟା ଲଗେଇବେ କି ନାହିଁ? ଏତିକି କଥା, ଏତିକି କଥାଟା ମୋ ମା ମାନେ ଭଉଣୀ ମାନେ କହନ୍ତୁ, ଘର ଘର ବୁଲିକି କହନ୍ତୁ, ସାହି ପଡ଼ିଶା ବନ୍ଧୁ ବାନ୍ଧବ ସନ୍ଧ୍ୟାବେଳେ ଯେତେ ଏକାଠି ମା ମାନେ ହଉଛନ୍ତି, ଦେଶ ଯାକର ମା ମାନେ ଗରିବ ଲୋକମାନେ ମୋଦି ଗୋଟେ ଅଲଗା ଏଇ ପାଇଁ ଏତେ କଥା କହୁଛନ୍ତି, ଗରିବଙ୍କ ପାଇଁ କହିବା ପାଇଁ ଆହୁରି ବହୁତ କଥା ଅଛି, ଏଇ ପାଇଁ କହୁଛନ୍ତି। ମୋଦି ମା ଜାଣିଛନ୍ତି ପର ଘରେ ବାସନ ମାଜୁଥିବାର, ମୋଦି ମା ତାଙ୍କ ପରିବାର ଚଲାଉଥିଲେ, କାହା ଅନ୍ୟ ଘରେ ବାସନ ମାଜି, ତାଙ୍କ ବାପା ଚାହା ଦୋକାନ ଚଲାଉଥିଲେ, ଗରିବ ଘରୁ ଆସିଥିବା କାରଣରୁ ତାଙ୍କ ଭିତରେ ଗୋଟେ ଗରିବଙ୍କ ପ୍ରତି, ଗାଁ ଗଉଲିଆ ଗରିବଙ୍କ ପ୍ରତି ମନ ଭିତରେ ଆକର୍ଷଣ ଅଛି, ଦାୟିତ୍ୱ ଅଛି। ତ ତାକୁ ଜିତିବା ନା ନାହିଁ? ତୃତୀୟ ଥର ତାକୁ ଜିତିବେ କି ନାହିଁ କହ? ନାନି ଜିତିବେ ପକ୍କା? ଶପଥ ହବ ଏଥର ମୋଦି ଗ୍ୟାରେଣ୍ଟି ଆମ କାଇ ମାଟିରେ ଆଣିବା। ଚଲ ଜୟ ଶ୍ରୀରାମ, ଭାରତ ମାତା କି ବନ୍ଦେ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। କଣ କାଗଜ ଦଉଛୁ ନାନି କହ?
के कागज दौरा पहना। ठीक है, प्रधानमंत्री आवास टेलर मशीन निमंत्रे इसको किसो घे घर पायखाना गैस इसको ये पाइन लिखी जाते है तो मुझे सब कागज को लेके जाऊ ना कि तुम्हें आउ दि मास पर इलेक्शन हो मु मोदी तरफ रु गारंटी दबा पे आसी एति की काम हमें विगत 10 वर्ष रे दायित्व नहीं छु जो नानी कहला सीधा सीधा 70 भाग टंका मोदी रो शुद्ध रे 30 भाग टंका नवीन रो अधिका मोदी रो मोदी को आशीर्वाद दरकार डबल इंजिन सरकार दरकार तले भी मोदी ऊपर भी दुईटा का चिन्ह रे तर वोट हो पक्का एटा को दृढ़ करि के कल आमे रहले हबनी अधिका बड़ो करबा बड़ो करबा सेना को एबे स्टिकर आसी छी आमे जीवा किछि घरे किछि आको साई पुलिसा घरे जाई आमे मोदी बाता देके आसीबा मो संगर चलिबो मते तुमे एडा तुमे सब दिन टिके तुम गांव रे बुली के कर देबो मते तुम पांच घर को भी लेके चलो तुम जो घर को लेके चलिबो चलो। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।